ବ୍ରହ୍ମପୁର ସହର ଉପକଣ୍ଠ ସଦର ଥାନା ବାଉଁଶିଆପଲ୍ଲୀରେ ଠାବ ହୋଇଛି ତିନିଟି ନକଲି ଗୁଟ୍ଖା କାରଖାନା। ପୋଲିସ ଚଢ଼ାଉ କରି 2.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ୟାକିଂ ମେସିନ୍, ମସଲା, କଞ୍ଚାମାଲକୁ ଜବତ କରିଛି। ଏଥିସହିତ ତିନି କାରଖାନାର ମାଲିକ ନରେନ୍ଦ୍ର ସାହୁ, ଗୁମାସ୍ତା ମିଚୁ ସାହୁ ସହିତ ସେଠାରେ କାର୍ଯ୍ୟରତ 15ରୁ ଅଧିକ କର୍ମଚାରୀଙ୍କୁ ଅଟକ ରଖିଛି। ସମସ୍ତ କାରଖାନାକୁ ସିଲ୍ କରାଯାଇଛି। ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍ଙ୍କ ନିର୍ଦ୍ଦେଶ କ୍ରମେ ଏହି ଚଢ଼ାଉ ସଦର ଥାନା ଓ ନିମଖଣ୍ଡି ଫାଣ୍ଡିର ବହୁ ଅଧିକାରୀ ସାମିଲ ହୋଇଥିଲେ। ସେଠାରୁ ପୋଲିସ ବିଭିନ୍ନ କମ୍ପାନୀର ନକଲି ପାଉଚ୍ ସହିତ ଗୁଟ୍ଖା, ଟବାକୋ ପତ୍ର, ଧନିଆ ପତ୍ର, ପାନ ମହୁରୀ, ଧଳା ଚୂନ, ଓଜନ ମେସିନ, ମିଶ୍ରଣ ମେସିନ, ପ୍ୟାକିଂ ମେସିନ ଏବଂ ସିଲେଇ ମେସିନକୁ ଜବତ କରିଛି। ଏସବୁ ସାମଗ୍ରୀର ଆନୁମାନିକ ମୂଲ୍ୟ 1 କୋଟିରୁ ଅଧିକ ଟଙ୍କା ହେବ। ଯାଞ୍ଚ ତିନିଟି କମ୍ପାନୀ ଗୁଟ୍ଖା ପ୍ରସ୍ତୁତି ସମ୍ପର୍କିତ କୌଣସି ଲାଇସେନ୍ସ ବା କାଗଜପତ୍ର ଦେଖାଇ ପାରିନଥିବା ଜଣାପଡ଼ିଛି। ଯେତେବେଳେ ଯାଞ୍ଚ ହୋଇଥିଲା ସେତେବେଳେ କୌଣସି କମ୍ପାନୀର ନା ସିଲିଂ ପାଇଁ ଅନୁମତି, ନା ଗୁଟ୍ଖା ରିସେଲିଂ ପାଇଁ ଅନୁମତି, କୌଣସି ପ୍ରକାର ଅନୁମତି ଏମାନଙ୍କ ପାଖରେ ନଥିବା ଏକଥା ସ୍ପଷ୍ଟ ହେଉଛି। କାଗଜପତ୍ର ନଥିବା ଏକଥା ସ୍ପଷ୍ଟ ହେଉଛି। ତାପରେ ଚଢ଼ାଉ ପରେ ପୁରା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।